ଆଧ୍ୟାତ୍ମିକ ଗବେଷଣା କ୍ଷେତ୍ର ଗୋଟେ ସୃଷ୍ଟି ଏ ଗବେଷଣାରେ ମେନ୍ ହେଲା ବିଶ୍ୱାସ ଆଉ ଭକ୍ତି କର୍ମ ଏ ତିନିଟା ଯାକ ଯଦି ଆମେ ଲାଭ ଧରିବା ଭାଇମାନେ ଆମେ ତ ଭକ୍ତିରେ ଆସୁଛେ ଗୋଟେ ସ୍ନେହ ପାଏ ଶ୍ରଦ୍ଧା ପାଏ ସେଟା ଭକ୍ତି ବି ପାଏ ତେଣୁ ଆଜିର ଏଇ ଶୂନ୍ୟମୟ ସଂକ୍ରାନ୍ତି ପରୀକ୍ଷା ଆରତୀ ସମୟରେ ଏ ଯେଉଁ ଗୁରୁଦେବ ମାନଙ୍କର ମଧୁର ବାଣୀ ଏ ଗ୍ରହକୁ ପବିତ୍ର କରୁଛି ତା ପାଇଁ ମୁଁ ଜଗନ୍ନାଥଙ୍କର ଅଲ କରିବି ପ୍ରତିଦିନ ଗୋଟେ ସେମିତି ଯେଉଁ ଭୁଲେଇ ଦିଅନ୍ତି ପ୍ରତି କ୍ଷେତ୍ରରେ ସମୟଟା ଅତିବାହିତ ହୋଇଯାଏ କାହିଁକି ଜଗନ୍ନାଥଙ୍କର ମୁଁ ଅଲି କରିବି ପ୍ରଭୁ ଏପରି କରନ୍ତୁ ଆଉ ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା ଆଜିର ଶୀତଳା ସଂକ୍ରାନ୍ତିରେ ସମସ୍ତେ ଭଗବାନ